କାମରେ ଆସୁନି ପଦକ। ଗୋଲ୍ଡ ମେଡାଲିଷ୍ଟ ଏବେ ଦିନ ମଜୁରିଆ। ଅନ୍ତର୍ଜାତୀୟ ଖେଳାଳିଙ୍କୁ ଭୁଲିଗଲେ ସରକାର। ନବରଙ୍ଗପୁର ଜିଲ୍ଲା ତେଲାରି ଗାଁର ଅନ୍ତର୍ଜାତୀୟ ଭାରୋତ୍ତୋଳନକାରୀ ଅରୁଣ ସାନ୍ତା ଦେଶ ପାଇଁ ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଛଡ଼ା ଜାତୀୟ ସ୍ତରରେ ମଧ୍ୟ ତାଙ୍କ ନାଁରେ ରହିଛି ଅନେକ ପଦକ। ଅଲମ୍ପିକ୍ ଖେଳି ଦେଶ ପାଇଁ ଆହୁରି ଗୌରବ ଆଣିବା ଥିଲା ତାଙ୍କ ଲକ୍ଷ୍ୟ। ହେଲେ ଅର୍ଥାଭାବ ବେଳେ ସରକାରୀ ସହାୟତା ନ ମିଳିବାରୁ ସ୍ୱପ୍ନ ଅଧୁରା ରହିଗଲା। ଏବେ କୁଲି ମଜୁରୀ କଲେ ଘରେ ଚୁଲି ଜଳୁଛି। ସରକାର ସହାୟତା ଯୋଗାଇ ଦେଲେ ପୁଣି ଥରେ ଖେଳରେ ଆଗକୁ ବଢ଼ିପାରିବେ ବୋଲି ଅରୁଣ କହିଛନ୍ତି। 2008ରୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଆଉ ସେଇଠି ମଧ୍ୟରେ ମୋର ଅନେକ ଗୁଡ଼ିକ ଷ୍ଟେଟ୍ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପଦକ ଅଛି। ଆଉ ଇଣ୍ଟରନ୍ୟାସନାଲରେ ମୁଁ ତିନି ତିନି ଥର ଭାଗ ନେଇକି ଆମ ଦେଶ ପାଇଁ ଗୌରବ ଆଣିଛି। ଆଉ ମୋର ଏସିଆନ୍ ଚମ୍ପିଅନ୍ସ ହୋଇଥିଲା, ସେଇଠାରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଆଉ କମନୱେଲ୍ଥ ଚମ୍ପିଅନସିପ୍ରେ ସେଇଠି ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଆଉ ୱାର୍ଲଡ ଚମ୍ପିଅନସିପ୍ରେ ସେଇଠି ମୋର ପାର୍ଟିସିପେସନ୍ ଥିଲା। ଦେଶ ପାଇଁ ତିନି ତିନି ଥର ଇଣ୍ଟରନ୍ୟାସନାଲ୍ ଖେଳିକି ଗୌରବ ଆଣିଥିଲି। ପର ଘରେ ଯାଇକି କାମ କରୁଛି, କୁଲିବୃତ୍ତି କରୁଛି ଆଉ ନିଜ ପେଟ ପାଇଁ କୁଲିବୃତ୍ତି କରି ଖାଉଛୁ। ଆଉ ଏଇ ପରିସ୍ଥିତିରେ ଯଦି କିଛି ସରକାର ଯଦି ସହାୟତା କରିଥାନ୍ତେ କି କେଉଁ ଜାଗାରେ ଗୋଟେ ଛୋଟିଆ ଚାକିରିଟେ ଦେଇଥାନ୍ତେ ତାହେଲେ ଆମର ପରିବାର କୁଟୁମ୍ବ ଚଳିଥାନ୍ତା। ଗରିବ ଘରର ପିଲା ଏବେ ଏତେ ଦୂର ଖେଳିକିନା ଯାଇଥିଲା, ତାଙ୍କୁ ଟିକେ ସରକାର ବି ଚାହିଁଲେ ନାହିଁ, ଗୋଟେ ଚାକିରି ବି କିଟା ବି କିଛି ଦେଲେ ନାହିଁ। ଆମକୁ ବି ଟିକେ ଦୁଃଖ ଲାଗୁଛି, ସେ ପିଲା ଗୋଟେ ଆମର ଗାଁର ପିଲା ଥିଲା, ଆଗକୁ ବଢ଼ୁଛି ବୋଲିକରି ଆମକୁ ବି ଟିକେ ଆଶା ଥିଲା, ତାଙ୍କର ଆଶା ତ ପୂରଣ ହେଲା ନାହିଁ, କ'ଣ କରିବୁ ଏବେ ଆମକୁ ବି ଟିକେ ଦୁଃଖ ଲାଗୁଛି। ବ୍ରହ୍ମପୁର ସ୍ପୋର୍ଟସ୍ ହଷ୍ଟେଲରେ ରହି ଭାରୋତ୍ତୋଳନ ତାଲିମ ନେଇଥିଲେ ଅରୁଣ। ପରେ ପରେ ସେ ଭାରୋତ୍ତୋଳନରେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। 2012 ମସିହାରେ ମ୍ୟାମାରଠାରେ ଅନୁଷ୍ଠିତ ଏସିଆନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣପଦକ, ସାମୁଆ ଆପିଆର କମନୱେଲ୍ ଗେମ୍ରେ ସ୍ୱର୍ଣ୍ଣପଦକ ମିଳିଥିଲା। ସେହିଭଳି ସ୍ଲୋଭାକିଆରେ ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ଏହାଛଡ଼ା ଜାତୀୟ ସ୍ତରରେ ବି ସ୍ୱର୍ଣ୍ଣ ବ୍ରୋଞ୍ଜ ଭଳି ପଦକ ଜିତିଛନ୍ତି ଅରୁଣ। ଆଗକୁ ଉମରକୋଟରେ ଏକ ସ୍ପୋର୍ଟସ୍ ଏକାଡେମୀ ଖୋଲିବାକୁ ଇଚ୍ଛା ରଖିଛନ୍ତି, କିନ୍ତୁ ସେଥିପାଇଁ ବହୁତ ଟଙ୍କା ଦରକାର। ଆମ ଅଞ୍ଚଳରେ ଅନେକ ପ୍ରତିଭାବାନ ପିଲା ଅଛନ୍ତି, ତାଲିମ ମିଳିଲେ ଦେଶ ପାଇଁ ନାଁ କରିପାରିବେ ବୋଲି କହିଛନ୍ତି ଅରୁଣ। ଏ ଅରୁଣ ସାନ୍ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ବ୍ଲକ୍ ଲେବୁଲ୍ ହେଉ କିମ୍ବା ଜିଲ୍ଲା ଲେବୁଲ୍ ବି ହେଉ, ତାଙ୍କୁ ଟିକେ ସରକାର ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ହେଉ କିମ୍ବା MP MLA ବି ହେଉ, ତାଙ୍କୁ ଟିକେ ଦୃଷ୍ଟିରେ ରଖିକି ତାଙ୍କୁ ଚାକିରି ଟିକେ ଦେଇଥାନ୍ତେ କିମ୍ବା ତାଙ୍କର ରୋଜଗାର ପାଇଁ ଟିକେ କୌଣସି ବି କାମ ଟିକେ ଦେଇଥାନ୍ତେ ବୋଲେ ତାଙ୍କର ପେଟ ପୋଷଣ କରିପାରିଥାନ୍ତେ। ତାଙ୍କର ପରିବାର ହେଉଛନ୍ତି ଗରିବ ପରିବାର। ପ୍ରଶ୍ନ ଉଠୁଛି, ଯେଦିନେ ରାଜ୍ୟ ପାଇଁ ଗୌରବ ଆଣିଥିଲା, ଓଡ଼ିଶାକୁ ବିଦେଶରେ ପରିଚିତ କରାଇଥିଲା, ଆଜି ତାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ଖେଳାଳିଙ୍କ ପ୍ରତି ସରକାରଙ୍କ ଏ କିଭଳିଆ ବୈମାତୃକ ମନୋଭାବ? ଓଡ଼ିଶା ପାଇଁ ସ୍ୱର୍ଣ୍ଣପଦକ ଜିତୁଥିବା ସୁନାପୁଅ ପ୍ରତି ଦୃଷ୍ଟି ଦିଅନ୍ତୁ ରାଜ୍ୟ ସରକାର। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।